କ'ଣ ଖାଇଲ ଗ? ଆଉ କ'ଣ ହେଲା ହେଲେ ତମକୁ? ସୁଗାର କେମିତି ବଢିକି ଅଛି ଏତେ? ହେଇ ଏଭ୍ରିୱାନ୍, ତ ସକାଳୁ ସକାଳୁ ଆଜି ବାହାରି ପଡ଼ିଥିଲି ପୁଣି ଥରେ ଏକ୍ସରସାଇଜ୍ କରିବା ପାଇଁ। ଆଉ ଏକ୍ସରସାଇଜ୍ କରି ଆମେ ଦୁଇ ଜଣ ପୁଣି ଥରେ ପହଳି ଯାଇଥିଲୁ ଘରୁ। ଆଉ ଘରକୁ ଆସୁ ଆସୁ ମାମା କହିଲେ କି ଗୋଡ଼ ହାତ ତାଙ୍କୁ ବହୁତ ପେନ୍ ହେଉଛି, ତ ମାଲିସ କରିଦେଇଥିଲି। ଆଉ ଦେନ୍ ମୁଁ ଗାଧା ପିଧା ପୂଜା କରିକି ସାରି ରେଡ଼ି ହେଇଥିଲି। ଦେଖିଲି ଯେ ବାପା ଏତେ ବଡ଼ ହେଲେ ଯେ ଶୋଇଛନ୍ତି। ମୁଁ ଜାଣିଥିଲି ଯେ କିଛି ନା କିଛି ହେଇଥିବ, ମାନେ ସୁଗାର ହାଇ କି ଲୋ ହେଇଥିବ। ତ ସେଥିପାଇଁ ବୋଲି ସୁଗାର ଟେଷ୍ଟ କରିବା ପାଇଁ ବୋଲି ତାଙ୍କୁ ମୁଁ ସୁଗାର ଟେଷ୍ଟ କରିଥିଲି। ତ ଗାଇସ୍, ମୁଁ କ'ଣ କହିବି, ଭାଗ୍ୟ ମାନେ ମୋ ମୁଣ୍ଡ ଖରାପ ହେଇଥିଲା 340 ଦେଖିକି। ଦେନ୍ ତାପରେ ତାଙ୍କୁ କଣ୍ଟ୍ରୋଲ୍ କରିବା ପାଇଁ ବୋଲି ଇନ୍ସୁଲିନ୍ ଦେଇଥିଲି। ଦେନ୍ ତାଙ୍କୁ ପଚାରିଲି, କ'ଣ ଖାଇଛ ବୋଲେ, ନାହିଁ ନାହିଁ ଖାଲି କହୁଥିଲେ। ତ ସେତିକି ଭିତରେ ତାଙ୍କୁ ଇନ୍ସୁଲିନ୍ଟା ଦେଲି। ଆଉ ଇନ୍ସୁଲିନ୍ ଦେଲା ପରେ ଯାଇକି ସାଙ୍ଗେ ସାଙ୍ଗେ ଗଲି ତାଙ୍କ ପାଇଁ ଉପମା ବନେଇବା। ଦେନ୍ ମୁଁ ଭାତ ବି ବନେଇଥିଲି, ତ ମାମାଙ୍କୁ ଭାତ ଖୁଆଇ ଦେଇଥିଲି ଆଉ ପାପାଙ୍କୁ ଦେଇ ଦେଇଥିଲି ଉପମା। କ'ଣ ପାଇଁ ନା ସିଏ ବ୍ରେକଫାଷ୍ଟରେ ନର୍ମାଲ୍ ଖାଆନ୍ତିନି, ସୋ ତାଙ୍କୁ ବନେଇ ଦେଇଥିଲି। ତ ତାଙ୍କୁ ଟାବଲେଟ୍ ଦେଇଥିଲି। ତାପରେ ମୁଁ ବାହାରି ଯାଇଥିଲି ମୋ ଦୁଇଟା ଚୁଟିକି ଲମ୍ବା ଲମ୍ବା ବଣିକି ହଲେଇ ହଲେଇ ତ ପହଞ୍ଚି ଯାଇଥିଲି ସିଧା ଅଫିସ୍। ସବୁବେଳେ ମୋତେ ଖାଲି ୱେଟ୍ କରନ୍ତି ଭାଇ, ମୋତେ ସତରେ ୱେଟ୍ କରିବା ନା ଭାରି ମୁଣ୍ଡ କଥା। ତାପରେ କିଛି କପି କରିବାର ଥିଲା, ତ କପି କରିବା ପଳେଇ ଯାଇଥିଲି। ଦେନ୍ ତାପରେ ଘରକୁ ରିଟର୍ନ ଯାଇଥିଲି। ସେତିକି ଭିତରେ ଟାଇମ୍ ହେଇଥିଲା ଲଞ୍ଚ ଟାଇମ୍, ତ ଆମ କ୍ଷୀରବାଲା ବି ପଳେଇ ଆସିଥିଲା କ୍ଷୀର। ଆଜି ବୋଧେ ଭୁଲରେ ଧରି ପଳେଇ ଆସିଛି ଲିଟରଟି, ଅଧ ଲିଟରଟା ତ ଥିଲା, ଲିଟରଟେ ଧରି ପଳେଇ ଆସିଛି। ତାପରେ ତାକୁ ଗରମ କରିଦିଏ। ଆଉ ଦେଖିଲା ଭିତରେ ଆମ ବରୁଣ ଦେବତା ବି ପଳେଇ ଆସିଥିଲେ। ସେ ଖାଇବା ଦେଇକି ତାକୁ ଆଉ ଆମମାନଙ୍କ ପାଇଁ ବି ଖାଇବା ବାଢ଼ୁଥିଲେ। ଦେଖିପାରୁଥିବେ, ମେଟେଙ୍ଗା ଆଳୁ ଭେଣ୍ଡି ଭଜା, ଭାତ ଆଉ ଏଇଟା ହେଉଛି ତାୱା ପିଆଜ। ତାପରେ ବାପା ଗାଧେଇ ପିଧେଇ ପଳେଇ ଆସିଥିଲେ, ତ ତାଙ୍କୁ ଖାଇବାକୁ ଇନ୍ସୁଲିନ୍ ଦିଏ। ତାପରେ ମୁଁ ଟିକେ ଶୋଇପଡ଼ିଥିଲି ଆଉ ସନ୍ଧ୍ୟା ହେଇଯାଇଥିଲା। ମାନେ ମୁଁ ପୁରା ଟାୟାର୍ଡ଼ ହେଇଯାଏ, ଏକ୍ସରସାଇଜ୍, ପୁଣି ଘର କାମ, ଅଫିସ୍ କାମ, ସୋ ସେତିକି ଭିତରେ ବହୁତ ଟାୟାର୍ଡ଼ ହେଇଯାଏ ନା, ତ ଟିକେ ଶୋଇପଡ଼ିଥିଲି। ଆଉ ଶୋଇବା ନ ଶୋଇଲେ ନା ମୋ ମୁଣ୍ଡ ବ୍ୟଥା ଷ୍ଟାର୍ଟ ହେଇଯାଏ। ସେତିକି ଭିତରେ ଏତେ ଜୋରେ ନିଦ ଲାଗୁଥିଲା ଭାଇ ମୋତେ, ଆଉ ଅଳସ ଭାଙ୍ଗିକି କ'ଣ କରିବି, ଏବେ ଯାଏଁ ବି ହାଉଳି ମାରୁଥିଲି। ତାପରେ ଟିକେ କ୍ଷୀର ଗରମ କରିଦେଇଥିଲି, ତ ମୋତେ ଆଉ ମାମାଙ୍କୁ ହର୍ଲିକ୍ସ ପିଇବାର ଥିଲା। କ'ଣ ପାଇଁ ନା ଟିକେ ଷ୍ଟ୍ରଙ୍ଗ ରହିଅଛି। ଏମିତିରେ ବି ମୁଁ କିଛି ପ୍ରୋଟିନ୍ ଖାଏନି, ସୋ କ୍ଷୀର ଟିକେ ପିଇଲେ ମାମା କୁହନ୍ତି କି ଯେ ପ୍ରୋଟିନ୍ ମିଳେ, ତୁ ଟିକେ ପିଏ କ୍ଷୀର। ତ ତାଙ୍କେ କହିବାରୁ ଟିକେ ମୁଁ କ୍ଷୀର ପିଏ, ନହେଲେ ମୁଁ ନର୍ମାଲରେ କ୍ଷୀର ପିଏନି। କାରଣ ଆଉ କ'ଣ, ଛାଡ଼ନ୍ତୁ, ଆଜି ପାଇଁ ଏତିକି।